ଚାଷୀଙ୍କୁ ଚବିଶ ବର୍ଷର ସ୍ଥିର ବିଜେଡି ସରକାରଙ୍କ ଧୋକା। ଦେବଗଡ଼ରେ ଚାଷ ଜମିକୁ ଜଳସେଚନ ପ୍ରତିଶ୍ରୁତି ପାଣିର ଗାର। ସେଲ୍ ମାରିଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ। ଶୁଖିଲା ପଡ଼ିଛି ନଦୀ, କାର୍ଯ୍ୟକ୍ଷମ ହେଉନି ପ୍ରକଳ୍ପ। ପାଣି ସୁବିଧା ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଖଜୁରୀ ଖମାଣ୍ଠାରେ କାମରେ ଆସୁନି 32 କୋଟି ଟଙ୍କାରେ ନିର୍ମିତ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। କେଉଁଠି ଚାଷ ଜମିକୁ ଜଳସେଚନ ଆଦୌ ପହଞ୍ଚୁନି ତ କେଉଁଠି ଜଳସେଚନ ପାଇଁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନାହିଁ। 1500 ହେକ୍ଟର ଚାଷ ଜମିକୁ ଜଳସେଚନ କରିବାର ଏହାର କ୍ଷମତା ରହିଛି। ରେଙ୍ଗାଳି ଜଳ ଭଣ୍ଡାରୁ ପାଣି ନେଇ ଜଳସେଚନ କରିବାକୁ ବ୍ୟବସ୍ଥା ହୋଇଛି, ହେଲେ 15 ଏକର ଚାଷ ଜମିକୁ ପାଣି ମାଡୁନାହିଁ। ଗୋଟିଏ ପଟେ ନଦୀ ଶୁଖିଲା ତ ଅନ୍ୟ ପଟେ ରାଜ୍ୟ ସରକାରଙ୍କ ଜଳସେଚନ ବ୍ୟବସ୍ଥାର ଲାଭ ପାଇପାରୁନାହାନ୍ତି ଚାଷୀ। ପ୍ରଚଣ୍ଡ ଖରାରେ ଚାଷ କାର୍ଯ୍ୟକୁ ଏଠି କେବଳ ବର୍ଷା ପାଣି ହିଁ ଭରସା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ପାଣି ନାହିଁ, ସୁବିଧା ନାହିଁ, କିଛି ନାହିଁ, ପାଇପ୍ ବି ନାହିଁ, ସବୁ ତ ଡାଇରେକ୍ଟ ପଳେଇଗଲା। ପଏଣ୍ଟ ବି ନାହିଁ, ଏଠି ପୁରା ଡାଇରେକ୍ଟ ପଳେଇଗଲା। ସେ ପୁରା ଯୋଉ ଜାଗାକୁ ଯିବା କଥା ଯାଇଛି, ଆଉ ଏଠାରେ ପାଣି ବି ନାହିଁ। ନଦୀ ବି ଶୁଖିଲା, ନଦୀ ବି ଶୁଖିଲା, ପାଣି ନାହିଁ, ପଏଣ୍ଟ ବି ନାହିଁ, ସେଟା ତ ଡାଇରେକ୍ଟ ପଳେଇଲା। ଆଉ ଏଟା କିଛି ସିଚୁଏସନ୍ କିଛି କରାହେଇନି, ଯୋଉ ଜାଗାରେ କି ଚାଷ ହେଉଛି ଜାଗାରେ ଏକରେ ହେଲା ଜାଗାରେ ପଏଣ୍ଟ ବି ନାହିଁ, ଯୋଉ ଜାଗାରେ କି ଚାଷ ହେଉନି ସେ ଜାଗାରେ ପଏଣ୍ଟ ଅଛି। ଏଇନା ଖରା ସିଜିନ୍ରେ ଚାଷ ଟାଇମ୍ରେ ବି ଯୋଉ ଧାନ ପାଚିଲା ଟାଇମ୍ରେ ପାଣି ବି ନାହିଁ, ଚାଷ ଟାଇମ୍ରେ ପାଣି ବି ନାହିଁ। ଜଳସେଚନ କରିଯାଏ, ହେଲେ ଜଳସେଚନ କରିଯାଏ କାହା ନାଗି ତାଙ୍କ ସୁବିଧା ନାହିଁ କରିଯାଏ, କିନ୍ତୁ ଚାଷୀଙ୍କ ନାହିଁ ବିଲକୁଲ କରାହେଇନି। ଇଏ ଖାଲି ଖଜୁରୀ ଖମଣ କଥା ନୁହେଁ, ଜିଲ୍ଲାର ପ୍ରାୟ ସବୁଆଡେ ଜଳସେଚନର ଏଭଳି ପରିସ୍ଥିତି। କିଛି ଦିନ ତଳେ ଦେବଗଡ଼ ଗସ୍ତରେ ଆସିଥିବା ବେଳେ ଜଳସେଚନ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କ ପଟେ ତ 3 ଫସଲି ହଉଥିବା, 2 ଫସଲି ତ ହଉଥିବା, ଗୋଟିଏ ଫସଲି ବର୍ଷେ ବର୍ଷେ ଘାଏ ଘାଏ ମରୁଡି ହଉଛି କି ନାହିଁ, ପାଣି ନାହିଁ କି ଜମିରେ, ନାହିଁ ପାଣି ନାହିଁ। ନବୀନ ବାବୁ କହୁଛନ୍ତି ଯେ ମୁଁ କାମ କରେ କଥା ନାହିଁ କହେ, ମୁଁ କଥା ନାହିଁ କହେ, ମୁଁ କାମ କରେ ଟିଙ୍ଗବିର ଗାଁର ମୁଁ ପଚାରୁଛି। ମାନେ ରାଇତାବାଳ ପଞ୍ଚାୟତରେ ଅନ୍ତର୍ଭୁକ୍ତ ଖଜୁରୀଖମଣ ଗ୍ରାମ, ସେଟା ଯଦି ସେ ପ୍ରକଳ୍ପ ତିଆରି ତା ପାଖ ଗ୍ରାମ ରାଇତାବାଳ ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମକୁ ଜଳସେଚିତ ହୋଇପାରୁନାହିଁ, ଏବଂ ତାହା ଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା ଯଦି, ଏବଂ ତାହା ଯଦି କାର୍ଯ୍ୟକ୍ଷମ ହୁଅନ୍ତା, ତାହେଲେ ଅନେକ ଗୁଡ଼ିଏ ଜମିକୁ ଜଳସେଚନର ସୁବିଧା ହୁଅନ୍ତା। ଏବଂ ଓଡ଼ିଶା ସରକାରଙ୍କ ଯେକୌଣସି ପ୍ରକଳ୍ପ ଦେଖିବେ ସାରା ଦେବଗଡ଼ ଜିଲ୍ଲାରେ ପ୍ରାୟ ଅକ୍ଷମ ହୋଇ ପଡ଼ିଛି, ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ। ଓଡ଼ିଶା ସରକାର ଆଜି 25 ବର୍ଷ ହେବ ରାଜ୍ୟରେ କ୍ଷମତାରେ ଅଛି, କିନ୍ତୁ କହିଥିଲା ଚାଷୀମାନଙ୍କ ଜମିକୁ 35% ଜଳସେଚନର ବ୍ୟବସ୍ଥା କରିବି, କିନ୍ତୁ ଆଜି ଯଦି ବାସ୍ତବରେ ଦେଖାଯିବ ଚାଷୀମାନଙ୍କ କ୍ଷେତକୁ ଜଳସେଚନର ବ୍ୟବସ୍ଥା ନାହିଁ। 2005-06 ସରକାର କହିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ କରିବେ। ଏ ପ୍ରତିଶ୍ରୁତିକୁ 19 ବର୍ଷ ବିତିଗଲାଣି, ଦୀର୍ଘ ବର୍ଷ ପରେ ବି 68 ବ୍ଲକରେ ହୋଇପାରୁନି 35% ଜଳସେଚନ। ବଡ଼ ପ୍ରଶ୍ନ, ବିଜେଡି ସରକାର ଅପାରଗତାର ପରିମାଣ କାହିଁକି ଭୋଗିବେ ଚାଷୀ? ଦେବଗଡ଼ରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।